ଧାତୁ ଖଣିଜ ହରିଲୁ ଟ୍ରଷ୍ଟ ସାହାଣ ମେଳା ବିଜେଡି ଅକ୍ତିଆରରେ ବାଲିଘାଟ ଲଘୁ ଖଣିଜ ଲୁଟେରାଙ୍କ ସୁରକ୍ଷାରେ ବିଜେଡି ରାତିଦିନ ଚାଲିଛି ଲଘୁ ଖଣିଜ ଲୁଟ୍ ପ୍ରଶାସନ ଓ ମାଫିଆଙ୍କ ମଧ୍ୟରେ ଅଘୋଷିତ ମେଳିରେ ଅନ୍ଧ ଧୃତ ରାଷ୍ଟ୍ର ସାଜିଛି ପୋଲିସ ପ୍ରତିଦିନ ଶହ ଶହ କୋଟିର ଲୁଟ୍ ହେଉଛି ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ମାର୍ଶାଘାଇ ଆଳି ରାଜନଗର ଆଦି ବ୍ଲକରେ ଅବବାହିକାରେ ପ୍ରଭାବିତ ନଦୀପଠାରୁ ବେଆଇନ ବାଲି ଲୁଟ୍ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଓ ହାଇବା ଯୋଗେ ଚୋରି ହେଉଛି ଆରଆଇ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ ହେଉଛି କିନ୍ତୁ ଫଳ ଶୂନ କେନ୍ଦ୍ରାପଡ଼ା ଜିଲ୍ଲାର ତିତ୍ରୋତ୍ପଳା ପାଇକା ବ୍ରାହ୍ମଣୀ ଖରସ୍ରୋତା ଆଦି ନଦୀପଠାରୁ ବାଲି ଚୋରି ହେଉଥିଲା ବେଳେ ପ୍ରଶାସନ ଚୁପ୍ ବସିଛି ବାଲି ମାଫିଆ ଆମେ ଯେଉଁମାନେ ବାଲି କଣ୍ଟାକ୍ଟ ନେଇଛନ୍ତି ତାଙ୍କୁ ମାଫିଆ କୁହାଯିବନି ମାଫିଆ ଏଇମାନଙ୍କୁ କୁହାଯିବ ଯେଉଁମାନେ ପ୍ରଶାସନର ଅଛନ୍ତି କଲେକ୍ଟର ହୁଅନ୍ତୁ ଏଡିଏମ୍ ହୁଅନ୍ତୁ ତହସିଲଦାର ହୁଅନ୍ତୁ ଚୋରି ହେଉନି ଏଟା ଚୋରି କରିବା ପାଇଁ ଏମାନେ ପ୍ରୋତ୍ସାହନ ଦେଉଛନ୍ତି ଏଠି ପ୍ରଶାସନ ତାଙ୍କୁ କହୁଛି ତୁମେ ଚୋରି କର ଯେଉଁ ବାଲିକୁ ଜିଲ୍ଲା ପ୍ରଶାସନ ଆଖି ଆଗରେ କିଛି ମାଫିଆମାନେ ଜୋର ଜବରଦସ୍ତି ଉଠାଇକି ନେଉଛନ୍ତି ବିକ୍ରି କରୁଛନ୍ତି କୋଟି କୋଟି ଟଙ୍କା ଜିଲ୍ଲା ପ୍ରଶାସନ ରାଜସ୍ୱ ହରଉଛି ଯଦି ଏହା ଶାସକ ଦଳ ଏବଂ ଜିଲ୍ଲା ପ୍ରଶାସନ ମିଳିଭଗତରେ ନ ହେଉଥାନ୍ତା ନିଶ୍ଚିନ୍ତ ଭାବରେ ଯେଉଁମାନେ ବାଲି ଚୋରି କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା ଆଖି ବନ୍ଦ କରି ସବୁକିଛି ଦେଖୁଛି ରାଜସ୍ୱ ବିଭାଗ କିଛି ମାସ ତଳେ ସେହି କେନ୍ଦ୍ରାପଡ଼ାରେ ବିନା ନିଲାମରେ ବେଆଇନ ଭାବେ ଖରସ୍ରୋତାରୁ ବାଲି ନେଇ ପ୍ରତାପ ଦେବ ଆଲିସାନ ବଙ୍ଗଳା ବନାଉଥିବା ଅଭିଯୋଗ ହୋଇଥିଲା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ରାଜ୍ୟସାରା ଲଘୁ ଖଣିଜ ଲୁଟ୍ର ମାଳମାଳ ଅଭିଯୋଗ ବିଧାନସଭାରେ ସରକାରଙ୍କ ଉତ୍ତର 2015-16 ଆର୍ଥିକ ବର୍ଷରୁ 2022-23 ଆର୍ଥିକ ବର୍ଷ ମଧ୍ୟରେ ଲଘୁ ଖଣିଜ ଦ୍ରବ୍ୟରୁ ରୟାଲିଟି ବାବଦରେ 1,135,42,00,000 ଅଧିକ ଟଙ୍କା ଆଦାୟ କରିଛନ୍ତି ରାଜ୍ୟ ସରକାର 8 ବର୍ଷ ମଧ୍ୟରେ ବ୍ୟାପକ ପରିମାଣରେ ଲଘୁ ସମ୍ପଦ ଲୁଟ୍ ହେଉଥିବା ବେଳେ ମାତ୍ର 280,97,00,000 ଟଙ୍କା ଜରିମାନା ସହ 877 ଜଣଙ୍କୁ ଗିରଫ କରାଯାଇଛି ତେବେ ରାଜ୍ୟରେ ଲଘୁ ଖଣିଜ ସମ୍ପଦ ଲୁଟ୍ର ଖବର ପ୍ରତିଦିନ ଆସୁଥିବା ବେଳେ ଗିରଫଦାରୀ ସଂଖ୍ୟା କେବଳ 877 ତାହା ପୁଣି 8 ବର୍ଷରେ ବଡ଼ ପ୍ରଶ୍ନ ସରକାରଙ୍କୁ ପିତା ଲାଗୁଛି କି ରାଜ୍ୟର ଲଘୁ ଖଣିଜ ସମ୍ପଦ ଗିରଫଦାରୀ ସଂଖ୍ୟା ଏତେ କମ୍ କେମିତି କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍